ମୋଦିଜୀଙ୍କର 9 ବର୍ଷର ଶାସନର ସଫଳତା ବିଷୟରେ ପ୍ରଚାର କରିବା, ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଜନସାଧାରଣଙ୍କର ମତ ନିଶ୍ଚିତ କରିବା ଏଥିପାଇଁ କ'ଣ ସାର ମୁଖ୍ୟ ଉଦ୍ଦେଶ୍ୟ? ମୁଖ୍ୟ ଉଦ୍ଦେଶ୍ୟ ମୋଦିଜୀ 9 ବର୍ଷ ଶାସନ ଯେଉଁ ଭୟଙ୍କର ପ୍ରତିକୂଳ ପରିସ୍ଥିତି କୋଭିଡ୍ ଏବଂ ୟୁକ୍ରେନ୍କୁ ସୁହାର୍ଦ୍ଦ ତାପରେ ବି ଏପରି ଦେଶକୁ ଉଚ୍ଚତର ଶିଖରକୁ ନେଇଛନ୍ତି। ଦେଶର ଅର୍ଥନୀତି, ଶିକ୍ଷା, ସବୁ ବ୍ୟବସ୍ଥା ଯେମିତି ସମୃଦ୍ଧ ହେଉଛି, ସାଧାରଣ ଲୋକର ପରିସ୍ଥିତିରେ ଯେମିତି ସୁଧାର ହେଉଛି, ସେହି ବିଷୟରେ ଜନସାଧାରଣଙ୍କୁ ଜଣାଇବା ପାଇଁ ତୁଳନାତ୍ମକ ଭାବରେ ତା ପୂର୍ବ ଶାସନ ଏବଂ ବର୍ତ୍ତମାନ ଶାସନ ଚିତ୍ର ଉପସ୍ଥାପନ କରିକି ଲୋକଙ୍କୁ ପ୍ରଭାବିତ କରିବା।